ନିଶା ଗଛ ଲଗାଇବା ଟିକିଏ ସମୟ ପାଇଲେ ଗଛ ଲଗାଇବାରେ ଲାଗି ପଡ଼ନ୍ତି ଅୟସ୍କାନ୍ତ। କେବଳ ଚାରାରୋପଣ ନୁହେଁ, ଉପୁଡ଼ି ଯାଇଥିବା ବଡ଼ ବଡ଼ ବୃକ୍ଷଗୁଡ଼ିକୁ ସେ ସ୍ଥାନାନ୍ତର କରିଥାନ୍ତି। ଏଭଳି ନିଆରା ମଣିଷ ହେଉଛନ୍ତି ପାରାଦ୍ୱୀପର ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ। ପ୍ରାକୃତିକ ଦୁର୍ବିପାକ ହେଉ କି ରାସ୍ତା ପ୍ରଶସ୍ତିକରଣ, ଏଥିରେ ଉପୁଡ଼ି ଯାଇଥିବା ଗଛଗୁଡ଼ିକୁ ସେ ନିଜ ଖର୍ଚ୍ଚରେ ସ୍ଥାନାନ୍ତର କରିଥାନ୍ତି ଏବଂ ଅତ୍ୟାଧୁନିକ ଯନ୍ତ୍ରାଂଶ ସହାୟତାରେ ଏହାକୁ ଅନ୍ୟ ସ୍ଥାନରେ ପୋତି ଏହାର ଯତ୍ନ ନେଇଥାନ୍ତି, ଫଳରେ ଖୁବ୍ କମ୍ ଦିନରେ ଏହା ନିଜର କାୟ ବିସ୍ତାର କରି ପୂର୍ବବସ୍ଥାକୁ ଫେରି ଆସିଥାଏ। ଯେହେତୁ ପାରାଦ୍ୱୀପ ଏକ ପ୍ରଦୂଷଣ ସହର, ଏହାକୁ ଆଖି ଆଗରେ ରଖି ଆମେ ବିଭିନ୍ନ ସମୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥାଉ। ଖାଲି ପାରାଦ୍ୱୀପ ନୁହଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପାରାଦ୍ୱୀପ ଓ ଆଖପାଖ ଅଞ୍ଚଳରେ ପ୍ରାୟ ଆମେ 15,000-20,000 ଉର୍ଦ୍ଧ୍ୱ ଗଛ ଲଗାଇ ସାରିଲୁଣୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି ପାରାଦ୍ୱୀପ ନାଗରିକ ମଞ୍ଚ ପକ୍ଷରୁ, ଯଦି ଆପଣମାନେ ଦେଖୁଛନ୍ତି କୌଣସି ଜାଗାରେ ରାସ୍ତା ସମ୍ପ୍ରସାରଣ ବା ବନ୍ୟା ଏହିସବୁ ଅଞ୍ଚଳରେ ଯଦି କୌଣସି ଜାଗାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ୁଛି, ତାହେଲେ ଆପଣମାନେ ମୋତେ ସାହାଯ୍ୟ ଲୋଡ଼ନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବି। ଏ ଏକ ପ୍ରଶଂସନୀୟ କାର୍ଯ୍ୟ ସେ କରୁଛନ୍ତି। ଦୀର୍ଘ ଦିନ ଧରି ପାରାଦ୍ୱୀପରେ 8-10 ବର୍ଷ ହେବ ପରିବେଶ କିଭଳି ଭାବେ ସୁରକ୍ଷିତ ରହିବ, ଜୀବଜଗତ କିଭଳି ଭାବେ ସୁରକ୍ଷିତ ରହିବ, ଏସବୁ କାର୍ଯ୍ୟକ୍ରମରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଛନ୍ତି। ପରିବେଶ କଥା ହିଁ ସେ ଭାବନ୍ତି ପାରାଦ୍ୱୀପରେ, ଆଉ ସେଥିପାଇଁ ତାଙ୍କର ଏହି ଉଦ୍ୟମ ନିଶ୍ଚିନ୍ତ ଭାବେ ପ୍ରଶଂସନୀୟ। ଦୀର୍ଘ 10 ବର୍ଷ ହେଲା ଗଛ ଲଗାଇ ଅନେକ ଉପୁଡ଼ି ଯାଇଥିବା ଗଛକୁ ନୂଆ ଜୀବନ ଦେଇଛନ୍ତି ଅୟସ୍କାନ୍ତ। ପ୍ରଥମେ ନିଜ କଲୋନୀରେ ଉପୁଡ଼ି ଯାଇଥିବା ଗଛକୁ ସ୍ଥାନାନ୍ତର କରିଥିଲେ ସେ, ଏହାପରେ ପାରାଦ୍ୱୀପ ଓ ଆଖପାଖ ଅଞ୍ଚଳର ଗଛକୁ ସ୍ଥାନାନ୍ତର କରିବା ଆରମ୍ଭ କରିଥିଲେ। ସେହିପରି ବିଭିନ୍ନ କଲୋନୀ ବୁଲି ବୁଲି ସେ ଆମ୍ବ, ପଣସ, ପିଜୁଳି, ଜାମୁକୋଳି ଆଦି ଗଛ ଲଗାଇଥାନ୍ତି। ଏଥିପାଇଁ ତାଙ୍କୁ ସରକାରୀ ଓ ବେସରକାରୀ ବିଭିନ୍ନ ମହଲରୁ ସମ୍ମାନିତ ମଧ୍ୟ କରାଯାଇଛି। ମୁଁ ତାର ନିଚ୍ଛକ ଉଦାହରଣ ଏଇ ଆମ ଅଞ୍ଚଳରେ ଗଢ଼ି ଉଠିଥିବା ଛୋଟ ଛୋଟ ଗଛରୁ ଆରମ୍ଭ କରି ମହାଦ୍ରୁମ ବର ଗଛ ପର୍ଯ୍ୟନ୍ତ, ଯାହାର ଆଶ୍ରୟ ନେଉଛନ୍ତି ଆମ ଅଞ୍ଚଳବାସୀ, ଯାହାର ଶ୍ରେୟ ଡକ୍ଟର ଅୟସ୍କାନ୍ତ ରାୟକୁ ମୁଁ ଦେବି ଏବଂ ତାଙ୍କର ଶୁଭେଚ୍ଛୁ ଯେତେ ଅଛନ୍ତି ସେମାନଙ୍କ ଭିତରୁ ମୁଁ ଜଣେ। ସେଥିପାଇଁ ମୁଁ ତାଙ୍କୁ ସଦାବେଳେ କୁହେ ସେ ହେଉଛନ୍ତି ଗଛ ମଣିଷ। ଭାରି ଖୁସି ଲାଗୁଛି ଏଇ ସବୁ, କାରଣ ଆଜିକାଲି ଦୁନିଆରେ ଗଛ କାଟିବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ରାୟବାବୁ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ପ୍ରଶଂସା ଯୋଗ୍ୟ କାମ ସେ କରିଛନ୍ତି। ଧନ୍ୟବାଦ ବି ତାଙ୍କୁ ଏଇ କାମ ପାଇଁ, ଏବଂ ଭାବୁଛି ସବୁବେଳେ ତାଙ୍କର ଏଇ କାମ ତାଙ୍କର ଜାରି ରହିଥିବ ଏବଂ ଆମେ ଗଲାପରେ ପୁଣି ଅନେକ ଲୋକ ଆସିବେ ଏଠି। ମୁଁ ବ୍ୟକ୍ତିଗତ ଭାରି ଖୁସି ଏବଂ ଏମିତି ସମସ୍ତେ କାମ କଲେ ସମସ୍ତେ ଭଲ ରହିବେ। ପ୍ରକୃତି ପ୍ରେମୀ ଅୟସ୍କାନ୍ତ ନୂଆ ଚାରା ନୁହେଁ, ଉପୁଡ଼ି ଯାଇଥିବା ବିଶାଳ ବୃକ୍ଷକୁ ଦେଉଛନ୍ତି ନୂଆ ଜୀବନ, ଯାହାକି ପ୍ରକୃତରେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ପାରାଦ୍ୱୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।